শ্রোতা বন্ধু নমস্কার, শুভেচ্ছা জনে আরম্ভ করুছু আজির আকাশবাণী কৃষি শিক্ষা কার্যক্রম। শ্রোতাবন্ধু, যুগ বদলুছি এবং গ্রামাঞ্চলরে রহুথিবা গরিব শ্রেণীর মহিলাঙ্ক চিন্তাধারা মধ্য বদলুছি। সময় সহ তাল দেই ধীরে ধীরে আগকু বড়ুছন্তি মহিলা। আগ ভলি আউ নিজর নিত্য নৈমিতিক খরচ পাই সেমানঙ্কু অন্য উপরে নির্ভর করিবাকু পড়ুনাহি। নিজস্ব উদ্যমরে স্বয়ং সহায়ক গোষ্ঠীমান গঠন করি রোজগারর বাট আপনাউছন্তি মহিলা। আউ এথিরে তাঙ্কু সম্পূর্ণ সহযোগর হাত বড়াউছি মিশন শক্তি। মাছ চাষ, কুকুড়া পালন, ছেলি পালন, মহুমাছি পালন, রঙ্গিন মাছ চাষ, সমন্বিত চাষঠার আরম্ভ করে মান্ডিয়া জাতীয় খাদ্যর প্রক্রিয়াকরণ পর্যন্ত প্রত্যেকটি ক্ষেত্রে গ্রামাঞ্চলর মহিলা এবে খুব আগুয়া। এ ব্যতীত জঙ্গল পাখাপাখি রুথিবা আর্থিক অনগ্রসর শ্রেণীর মহিলা বন্য ও বন্যজাত দ্রব্যর সংগ্রহ তথা বিক্রিবটা করে পরিবারকু সুরুখুরুরে চলাই নেউছন্তি। হ্যাঁ শ্রোতাবন্ধু, গ্রামাঞ্চলর মহিলা শিক্ষিত এবং সমৃদ্ধ হলে সমগ্র বিশ্ব সমৃদ্ধ হুয়ে। অর্থনৈতিক অভিবৃদ্ধি ফলরে সেমানঙ্ক ভিতরে উৎসাহ সৃষ্টি হুয়ে। পুরুষ প্রাধান্য সমাজরে নারীটিয়ে মধ্যে সবুকিছি করিপারে এবং পরিবারকু খুব সহজ এবং সরল ভাবরে আগকু নেইপারে, এই কথাকু সে মর্মে মর্মে অনুভব করে। নিজর চেষ্টা এবং আত্মবিশ্বাস আগরে দুনিয়ার সবু কথা যে হার মানে এহাকু প্রমাণিত করন্তি পৃথিবীর কোণ অনুকোণরে থিবা আমর মা মানে। শ্রোতাবন্ধু আসন্তু, গ্রামাঞ্চলরে বসবাস করুথিবা প্রতিটি মহিলাঙ্কর শিক্ষা, স্বাস্থ্য এবং রোজগারর পন্থাকু অভিবৃদ্ধি করিবা সহিত জীবনধারণর মানকু উন্নত করিবাকু চেষ্টা করিবা। শ্রোতাবন্ধু, সন্ধ্যা সময় প্রথমে ভজনটিয়ে শুনিবা, তাপরে কার্যক্রমকু আগেই নেবা। পিতা তুমি মো মাতা,
ଭଜନ ତ ଶୁଣିଲେ ମନ କର୍ଣ୍ଣ ପବିତ୍ର ହୋଇଗଲା। ଏବେ ଆମ ପେଟ ପାଟଣା କଥା। ଶ୍ରୋତାବନ୍ଧୁ, ଆମ ସମସ୍ତଙ୍କର ଘର ବାଡ଼ିରେ କଦଳୀ ଗଛ ଦେଖିବାକୁ ମିଳେ। କିଛି ଚାଷୀ ଭାଇ ବ୍ୟବସାୟିକ ଭିତ୍ତିରେ କଦଳୀ ଚାଷ କରି ବେଶ ଦୁଇ ପଇସା ରୋଜଗାର କରିଥାନ୍ତି। ମାତ୍ର ଆମର ପ୍ରାୟତଃ ଚାଷୀ ଭାଇମାନେ ଜାଣିନଥିବେ ଯେ କଦଳୀ ଗଛରୁ ସୂତା ପ୍ରସ୍ତୁତ ହୁଏ ବୋଲି। ତେବେ ଏହି ପରିପ୍ରେକ୍ଷୀରେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ରହିଛି ଗୋଟିଏ ଖୁବ୍ ଯୁଗୋପଯୋଗୀ ଶିକ୍ଷାଦାନ। ଶିକ୍ଷାଦାନର ବିଷୟ ହେଉଛି କଦଳୀ ଗଛରୁ ସୂତା ପ୍ରସ୍ତୁତି। ଶିକ୍ଷାଦାନ କରିବାକୁ ବୈଠକରେ ଆସି ପହଞ୍ଚିଗଲେଣି ବାଲିପାଟଣା ବ୍ଲକ ଅନ୍ତର୍ଗତ ଜୟଦେବ କଦଳୀ ଚାଷୀ ଓ ଶିଳ୍ପୀ ସଂଘର ଉଦ୍ୟୋକ୍ତା କାଶୀନାଥ ଜେନା। ତେବେ ମହାଶୟ, ଏବେ ଶିକ୍ଷାଦାନ କରନ୍ତୁ, ଆମେ ବସି ଶୁଣିବା। ପ୍ରିୟ କୃଷି ଶିକ୍ଷାର୍ଥୀ ବନ୍ଧୁଗଣ, ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ହେଉଛି କଦଳୀ ଗଛରୁ ସୂତା ପ୍ରସ୍ତୁତି। ଆସନ୍ତୁ ଏହି ବିଷୟରେ ଆଜି ଆଲୋଚନା କରିବା। କଦଳୀ ଗଛ, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, କଦଳୀ ଗଛ ଆମ ଓଡ଼ିଶାର ସବୁ ଘରର ବାଡ଼ି ବଗିଚାରେ କେଉଁ ଆବାହନ କାଳରୁ ରହିଆସିଛି। ଆମେ ସମସ୍ତେ କଦଳୀ ଗଛଟିଏ ଲଗେଇଥାଏ, ତା'ର କାରଣ ହେଉଛି ଏଥିରୁ କଦଳୀ ଫଳିଲେ ଆମେ ଖାଇବା, କଦଳୀ ମଞ୍ଜା ଖାଇବା, କଦଳୀ ଭଣ୍ଡା ଖାଇବା, କଦଳୀ ପତ୍ରରେ ବିଭିନ୍ନ ପର୍ବପର୍ବାଣୀରେ ଆମେ ଖାଦ୍ୟ ଖାଇବା ଏବଂ ସେଥିରେ ପିଠା ମଧ୍ୟ ଆମେ ପ୍ରସ୍ତୁତ କରିବାରେ ସେ ଆମକୁ ସାହାଯ୍ୟ କରିଥାଏ। କିନ୍ତୁ କଦଳୀ ଖାଇସାରିବା ପରେ ଏହି କଦଳୀ ଗଛଟି ସେମିତି କିଛି ବିଶେଷ ବ୍ୟବହୃତ ହୁଏ ନାହିଁ, ଯାହାକି ଫୋପାଡ଼ିବା ଗୋଟିଏ ଆମର ମୁଣ୍ଡବିନ୍ଧାର କାରଣ ବେଳେବେଳେ ହୋଇଥାଏ। ଆସନ୍ତୁ ଆଜି ଆଲୋଚନା ମାଧ୍ୟମରେ ଆମେ ଜାଣିବା ଏଇ ଯେଉଁ କଦଳୀ ଗଛଟି ଯେ କେତେ ଉପଯୋଗୀ, ସେଥିରୁ ଆମେ କେତେ ପ୍ରକାରର ଜିନିଷ ବାହାର କରିପାରିବା ଏବଂ ସେହି କଦଳୀ ଗଛରୁ ସୂତା ପ୍ରସ୍ତୁତ କରି ଅନେକ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ପ୍ରସ୍ତୁତ କରିପାରିବା, ଯାହାର ମୂଲ୍ୟ ଆମ ବଜାରରେ ଏବଂ ବିଦେଶ ବଜାରରେ ମଧ୍ୟ ଅନେକ ଚାହିଦାରେ ବିକ୍ରି ହୋଇପାରିବ, ସେଥିରୁ ମଧ୍ୟ ଆମେ ଦୁଇ ପଇସା ରୋଜଗାର କରିପାରିବା। କଦଳୀ ଗଛ, ଯେମିତିକି ଆପଣମାନେ ସମସ୍ତେ ଜାଣନ୍ତି, ଆମ ବାଡ଼ି ବଗିଚାରେ ବିଭିନ୍ନ ପ୍ରକାର କଦଳୀ ଚାଷ ସହିତ ଆଜିକାଲି ବ୍ୟବସାୟିକ ଭିତ୍ତିରେ ମଧ୍ୟ ଆମ ଚାଷୀ ଭାଇମାନେ କଦଳୀ ଚାଷ କରୁଛନ୍ତି। କଦଳୀ ଅନେକ ଉପଯୋଗୀ ଜିନିଷ। କଦଳୀ ଖାଇସାରିବା ପରେ କଦଳୀ ଗଛର ଯେଉଁ ବ୍ୟବହାର ବିଷୟରେ ଆମେ ବିଶେଷ ଭାବେ ଆଲୋଚନା କରିବା। କଦଳୀ ଗଛରେ ଲୁଚି ରହିଛି ସିଲ୍କ ଭଳି ଫାଇବର। ଏହି ଫାଇବର ଗୁଡ଼ିକ ଅନେକ ବ୍ୟବହାର ବା ଅନେକ ପ୍ରକାରର କାମରେ ଲାଗିପାରିବ। ଯେମିତି ଆପଣମାନେ ଜାଣନ୍ତି, ସିଲ୍କ ବା ଟସର ବା କଟନରୁ ପ୍ରସ୍ତୁତ ଲୁଗା ସବୁ ଆମେ ପିନ୍ଧେ, ସାର୍ଟ ଡ୍ରେସ୍ ଇତ୍ୟାଦି ଇତ୍ୟାଦି ଆମେ ପିନ୍ଧେ, ସେମିତି କଦଳୀ ଗଛ ମଧ୍ୟରେ ଯେଉଁ ସୂତା ଲୁଚି ରହିଛି ସେଥିରୁ ମଧ୍ୟ ଆମେ ଅନେକ ପ୍ରକାରର ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ତନ୍ମଧ୍ୟରୁ ଏଇ ଆମେ ଯେଉଁ ନିତ୍ୟ ବ୍ୟବହାର କରୁଥିବା ଲୁଗା ବା ବସ୍ତ୍ର, ସାର୍ଟ, ଗଞ୍ଜି, ଗାମୁଛା, ସାଲ, ଷ୍ଟୋଲ ଇତ୍ୟାଦି ଇତ୍ୟାଦି ମଧ୍ୟ ପ୍ରସ୍ତୁତ କରିପାରିବା। ମୁଁ ଏବେ ସବିସ୍ତୃତ ଭାବେ କଦଳୀ ଗଛରୁ କିପରି ଭାବେ ଏ ସୂତାଗୁଡ଼ିକ ବାହାର କରାଯାଇପାରିବ ତା ଉପରେ ଆଲୋଚନା କରିବି। ପ୍ରଥମେ ଆପଣ କଦଳୀ କାଟିସାରିବା ପରେ ଯେଉଁ କଦଳୀ ଗଛଟିର ଆଉ କିଛି କାମରେ ବ୍ୟବହାର ଲାଗିବ ନାହିଁ ବୋଲି ଆପଣ ଭାବୁଛନ୍ତି, ତା ମୂଳରୁ ଏବଂ ପତ୍ର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାଟି ଆଣିବେ। ଏହି କଦଳୀ ଗଛଟିକୁ ଆମେ କ'ଣ କୁହେ ନା କଦଳୀ ଗଣ୍ଡି ବୋଲି କୁହେ। ଏହି ଗଣ୍ଡିଟିକୁ ଆମେ ଏକ ମେସିନ୍ ବା କଟର ଜରିଆରେ କାଟିପାରିବା। ଚାହିଁଲେ ଆମ ଏହାକୁ ହାତ ବ୍ୟବହାର କଟୁରୀ ବା ଦା ମାଧ୍ୟମରେ ମଧ୍ୟ କାଟି ବା ଚିରି ଫାଳ ଫାଳ କରିପାରିବା। ଏଗୁଡ଼ିକୁ ଚିରି ସାରିବା ପରେ ଏହାକୁ ମେସିନ୍ ମାଧ୍ୟମରେ ଏକ ଫାଇବର ଏକ୍ସଟ୍ରାକ୍ଟର, ଯାହା ମାଧ୍ୟମରେ କି ଆମେ ଫାଇବର ବା ବାହାର କରିପାରିବା, ଫାଇବର ବା ଯାହାକୁ ଆମେ ଓଡ଼ିଆରେ ପାରୁ ବୋଲି କୁହେ, ଏଥିରୁ ପାରୁ ମଧ୍ୟ ଆମେ ବାହାର କରିପାରିବା। ଏହି ପାରୁଗୁଡ଼ିକ ଅତ୍ୟନ୍ତ ସୁଷମ, ସୁନ୍ଦର ଏବଂ ଏହାର ରଙ୍ଗ ମଧ୍ୟ ଦେଖିବା ପାଇଁ ସୁମଧୁର। ଏଗୁଡ଼ିକରେ ତିଆରି ଜିନିଷ ଆମେ ବ୍ୟବହାର କଲେ ଆମ ଦେହ ପ୍ରତି ଏହା ଅତ୍ୟନ୍ତ ଉତ୍ତମ, ଦେହକୁ ଥଣ୍ଡା ଲାଗେ ଏବଂ ଏହାର କିଛି ନେଗେଟିଭ୍ ଇମ୍ପାକ୍ଟ ମଧ୍ୟ ଆମ ଶରୀର ଉପରେ ପଡ଼େ ନାହିଁ। ଏଣୁ ଏହି ସୂତା ପ୍ରସ୍ତୁତ ସମୟରେ ଆମେ ଧ୍ୟାନ ରଖିବା ଦରକାର ଯେ ଏହି ସୂତାଗୁଡ଼ିକ ଯେପରି ନ ଛିଣ୍ଡିବ, ଏଥିରୁ ଯେମିତି ଭଲ ସୂତା ବାହାରିବ, ଏ ସୂତାଗୁଡ଼ିକ ଆମେ ଠିକ୍ରେ ବ୍ୟବହାର କରିପାରିବା। ତେଣୁକରି କଦଳୀ ଗଛର ଗଣ୍ଡିକୁ ଚିରି ସାରିବା ପରେ ଏହାକୁ ଆମେ ଦୁଇଟି ପ୍ରକାରର ଏଥିରୁ ସୂତା ବାହାର କରିପାରିବା। ଗୋଟିଏ ହେଉଛି ମେସିନ୍ ମାଧ୍ୟମରେ ଏଥିରୁ ସୂତା ବାହାର କରିବା, ଗୋଟିଏ ହେଉଛି ହାତରେ ମଧ୍ୟ ଆମେ ପାରମ୍ପରିକ ଶୈଳୀରେ ଏଥିରୁ ସୂତା ବାହାର କରିପାରିବା। ମେସିନ୍ ମାଧ୍ୟମରେ ଏହି ଗଛକୁ ଚିରି ଫାଇବର ଏକ୍ସଟ୍ରାକ୍ଟର ଯେଉଁଟି ମୁଁ କହିଲି, ତା ମାଧ୍ୟମରେ ଏହାକୁ ପ୍ରୋସେସିଂ କରି ଏଥିରୁ ସୂତା ବାହାର କରିବା। ଶ୍ରୋତାବନ୍ଧୁ ଜାଣି ରଖନ୍ତୁ, ପ୍ରତ୍ୟେକ କଦଳୀ ଗଛରେ ପ୍ରାୟତଃ 90% ପର୍ଯ୍ୟନ୍ତ ପାଣି ଥାଏ ଏବଂ ବାକି 10%ରୁ ମାତ୍ର 2-3% ପର୍ଯ୍ୟନ୍ତ ସୂତା ବାହାରେ ଏବଂ ବାକିତକ ବର୍ଜ୍ୟବସ୍ତୁକୁ ଆମେ ପିଥ୍ ବା ଅନ୍ୟାନ୍ୟ ଅଳିଆ ବୋଲି କହିଥାଉ। ଏହି ମାଧ୍ୟମରେ ଆମେ ଯେତେବେଳେ ସୂତା ବାହାର କରିବା, ଏଇ ଯେଉଁ 2-3% ସୂତା ବାହାରିବ, ଏହି ସୂତା ଯେ କେତେ ମୂଲ୍ୟବାନ ଏଇଥିରୁ ଆପଣ ବୁଝିପାରୁଥିବେ। ଏହାପରେ ଆମେ ଯେତେବେଳେ ସୂତା ବାହାର କରିବା ମେସିନ୍ ସାହାଯ୍ୟରେ, ଏହାକୁ ଚିରି ସାରିବା ପରେ ଚିରି ସୂତା ବାହାର କରିବା ଏବଂ ସୂତାକୁ ଭଲ ଭାବେ ଥଣ୍ଡା ପାଣିରେ ଧୋଇଦେବା ଏବଂ ଏହାକୁ ଖରାରେ ଶୁଖାଇ ରଖିବା।
କିଛିଦିନ ଖରାରେ ଶୁଖାଇଲେ ଏଥିରେ ବାକି ଯେତିକି ଅଳିଆ ବାହାରିଥିବ ତାକୁ ଆମେ ହାତରେ ଝାଡ଼ିଦେଲେ ସେ ଅଳିଆ ଗୁଡ଼ିକ ବାହାରିଯିବ ଏବଂ ଏ ସୂତାକୁ ନେଇ ଆମେ ଏଥିରୁ ଲୁଗା ତିଆରି ବା ବସ୍ତ୍ର ତିଆରି ବା ଶାଲ୍ ତିଆରି ପାଇଁ ଯେଉଁ ପରବର୍ତ୍ତୀ ପର୍ଯ୍ୟାୟର ସୂତା ଦରକାର ତାକୁ ଅରଟ ମାଧ୍ୟମରେ ହେଉ ବା ମେସିନ୍ ମାଧ୍ୟମରେ ହେଉ ସେଇଭଳି ସୂତାରେ ଆମେ ତାକୁ ତିଆରି କରିପାରିବା ବା ସେଇଭଳି ସୂତାରେ ତାକୁ ପରିଣତ କରିପାରିବା। ଯେମିତିକି ମୁଁ ଗୋଟେ ଉଦାହରଣ ଦେବି, ଆମେ ପିନ୍ଧୁଥିବା ଲୁଗା ବା ଶାଲ୍ ପାଇଁ ଯେଉଁ ପ୍ରକାରର ସୂତା ଦରକାର ପଡ଼େ ତା'ର ସାଇଜ 40-60 mm ପର୍ଯ୍ୟନ୍ତ ଥାଏ ଏବଂ ଏଗୁଡ଼ିକ ଯେଉଁ 40-60 ବୋଲି କୁହାଯାଏ ତାକୁ ଆମେ ଇଂରାଜୀରେ 60s-40s ୟାନ୍ ବା ସୂତା ବୋଲି କହିଥାଉ। ଏହି ସୂତାଗୁଡ଼ିକୁ ଆମେ ବିଭିନ୍ନ ୱିଭିଂ ସେଟ୍ ବା ଯେଉଁ ପାରମ୍ପରିକ ଶୈଳୀରେ ଯେଉଁଥିରେ ଲୁଗା ତିଆରି କରାଯାଏ ସେଇଗୁଡ଼ିକରେ ସେହି ୱିଭିଂ ସେଟ୍ରେ ଆମେ ୟାକୁ ଲୁଗାରେ ଶାଲ୍ରେ ବା ଷ୍ଟୋଲ୍ରେ ପରିଣତ କରିପାରିବା ଯାହାକି ଆମର ନିତ୍ୟ ବ୍ୟବହାର୍ଯ୍ୟରେ ଲାଗିପାରିବ। ଶ୍ରୋତାବନ୍ଧୁ, ମୁଁ ତ ଭୁଲି ଯାଇଛି ଆପଣଙ୍କୁ କହିବା ପାଇଁ ଅତି ସୁନ୍ଦର କଥା, ଏହି କଦଳୀ ଗଛର ଅନ୍ୟ ନାମଟି ହେଉଛି ରମ୍ଭା, ଯାହାକି କେଉଁ ଆବାହନ କାଳରୁ ଆମ କଲଚର ବା ଆମ ସାମାଜିକ ଶୈଳୀ ସାଥିରେ ଏ ନାମର ଅନେକ ସମ୍ପର୍କ ଅଛି। ଇନ୍ଦ୍ରଙ୍କର ରାଜଦରବାରରେ ରମ୍ଭାମାନଙ୍କା ଯେଉଁ ଉର୍ବଶୀ ଥାଆନ୍ତି, ରମ୍ଭା ସେମାନଙ୍କ ମଧ୍ୟ ଅନନ୍ୟ ସୁନ୍ଦରୀ। କଦଳୀ ଗଛ ସେମିତି ସୁନ୍ଦର ଦେଖିବା ପାଇଁ ବା କଦଳୀ ଗଛକୁ ସେହି ସୌନ୍ଦର୍ଯ୍ୟ ସହିତ ତୁଳନା କରାଯାଇଛି। ଏହି କଦଳୀ ଗଛର ସୌନ୍ଦର୍ଯ୍ୟ ସହିତ ଏହା ଏତେ କୋମଳ ଯେ ସେଇଥିରୁ ଆପଣ ଅନୁମାନ କରିପାରୁଥିବେ ଏଥିରୁ ବାହାରୁଥିବା ସୂତା ମଧ୍ୟ କେତେ କୋମଳ। ଏବଂ ଏହି ସୂତାଗୁଡ଼ିକ ବ୍ୟବହାର କରିବା ଦ୍ୱାରା ଏହା ବଜାରରେ ଯେଉଁ ପ୍ଲାଷ୍ଟିକ୍ ବା ସିନ୍ଥେଟିକ୍ ବା ଅନ୍ୟାନ୍ୟ ଖରାପ ଜିନିଷ ଯାହାକୁ ଆଜିକାଲି କୁହାଯାଏ ପରିବେଶ ପାଇଁ ସେମାନେ ଅନୁକୂଳ ନୁହନ୍ତି, ସେମାନଙ୍କୁ ଇଏ ଅତି ସୁନ୍ଦର ଭାବେ ବାହାର କରି ତାକୁ ରିପ୍ଲେସ୍ କରି ସେହି ଜାଗା ନେଇପାରିବ, ଯାହା ମାଧ୍ୟମରେ ଆମେ ଏକ ସୁନ୍ଦର ବସ୍ତ୍ର ପାଇପାରିବା ଯାହାକୁ ପିନ୍ଧିବା ଦ୍ୱାରା ଏହାର ବଜାର ଚାହିଦା ଏତେ ଧୀରେ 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 ବଢ଼ିଯିବ ଯେ ଧୀରେ ଧୀରେ ଏହା ସିନ୍ଥେଟିକ୍ ବା ପ୍ଲାଷ୍ଟିକ୍ ବା ଫାଇବରକୁ ରିପ୍ଲେସ୍ କରିବାର ସମ୍ଭାବନା ମଧ୍ୟ ରହିଛି। ଏଗୁଡ଼ିକ ପରିବେଶ ଉପକୂଳ, ପରିବେଶ ଉପଯୋଗୀ ଏବଂ ପରିବେଶ ଅନୁପକୂଳ ନୁହନ୍ତି। ଏଥିରୁ ଜଣାପଡ଼ିଲା ଯେ ଏହି ଯେଉଁ ଫୋପଡ଼ା ଯାଉଥିବା କଦଳୀ ଗଛରୁ ଆମେ ଯଦି ସୂତା ପ୍ରସ୍ତୁତ କରିବା ଏବଂ ସୂତାରୁ ଏହି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ତିଆରି କରିବା ଯେଉଁଥିରୁ ଆମେ ମଧ୍ୟ 2 ପଇସା ରୋଜଗାର କରିପାରିବା। କଦଳୀ ଗଛଟି କଦଳୀ କାଟି ନେବା ପରେ ଆଉ ପ୍ରାୟତଃ ବ୍ୟବହାର ଯୋଗ୍ୟ ରୁହେ ନାହିଁ, ୟାକୁ ଆମେ ଫୋପାଡ଼ିଥାଏ ବା ବେଳେବେଳେ ବାଡ଼ି ବଗିଚା ସଫା କରିବା ପାଇଁ ଏହା ଚାଷୀଭାଇମାନଙ୍କର ମୁଣ୍ଡବିନ୍ଧାର ମଧ୍ୟ କାରଣ ହୋଇଥାଏ। ଏଥିପାଇଁ ଏହି ଗଛଗୁଡ଼ିକରୁ ଯଦି ଆମେ ସୂତା ବାହାର କରିପାରିବା, ଏହି ସୂତାରୁ ଯଦି ଆମେ ବସ୍ତ୍ର ତିଆରି କରିବା ଏବଂ ଏହି ସୂତାରୁ ମଧ୍ୟ ଆମେ ବ୍ୟାଗ୍ ତିଆରି କରିପାରିବା, ଏହି ସୂତାରୁ ଆମେ ବିଭିନ୍ନ ପଟ୍ ତିଆରି କରିପାରିବା, ପ୍ଲାଣ୍ଟର ତିଆରି କରିପାରିବା, ମ୍ୟାଟ୍ ତିଆରି କରିବା, ମ୍ୟାଟିଂ ତିଆରି କରିପାରିବା, ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗିବ, ଯେଉଁଗୁଡ଼ାକି ଆମର ଅଫିସ୍ ବାଡ଼ିର ଡେକୋରେସନ୍ ପାଇଁ, ଘରର ଡେକୋରେସନ୍ ପାଇଁ, ହୋଟେଲର ଡେକୋରେସନ୍ ପାଇଁ ମଧ୍ୟ ବ୍ୟବହାର ହୋଇପାରିବ ଏବଂ ଆମେ ମଧ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଯେଉଁଠି ଭୋଗେଇ ଆଉ ଆମକୁ ମିଳୁନାହିଁ ସେହି ଭୋଗେଇର ମଧ୍ୟ ରିପ୍ଲେସ୍ କରିପାରିବ ଏବଂ ଯେଉଁଠି ବସ୍ତ୍ରର ମଧ୍ୟ ରିପ୍ଲେସ୍ କରିପାରିବ। ଏଇଥିରୁ ଆମେ ଅନୁମାନ କରିପାରିବା ଯେ ଏହା କେତେ ଉପଯୋଗୀ ଏବଂ ଆମମାନଙ୍କ ପାଇଁ ଏହାର କେତେ ଆବଶ୍ୟକତା ରହିଛି। ତତ୍ସହିତ ଯେତେବେଳେ ଆମେ ଏହାକୁ ବଜାରରେ ଚାହିଦା ବଢ଼ିବ, ଏହାକୁ ବଜାରରେ ବିକ୍ରି କରିପାରିବା, ସେତେବେଳେ ଯଦି ଗୋଟିଏ କଦଳୀ ଗଛରୁ ଆମେ ଗୋଟିଏ କଦଳୀ କାନ୍ଦି ବିକ୍ରି କଲେ ମାତ୍ର 100-200 ଟଙ୍କା ଭିତରେ ପାଇଥାଏ, ଯଦି ସୂତା ମାଧ୍ୟମରେ ଆପଣ ଅନୁମାନ କରିବେ ଗୋଟିଏ ବଡ଼ କଦଳୀ ଗଛ, ଆମ ଦେଶୀ କଦଳୀ ଗଛ ଯାହାର ଓଜନ ପ୍ରାୟତଃ 25-40 kg ପର୍ଯ୍ୟନ୍ତ ହୋଇଥାଏ, ସେ 25-40 kg ପର୍ଯ୍ୟନ୍ତ ଗଛରୁ ଯଦି 2%-3% ସୂତା ବାହାରେ, ତାହେଲେ ମିନିମମ୍ ଏଥିରୁ 5-6 kg ଓଦା ସୂତା ବାହାରିବ ଏବଂ ସେ ଓଦା ସୂତାଟିକୁ ଶୁଖାଇଦେଲେ ଅତି କମରେ ଗୋଟିଏ ଗଛରୁ 0.5 kg ଭିତରେ ସୂତା ବାହାରିବ। ଏବଂ ଏହି ସୂତାଗୁଡ଼ିକର ବଜାର ଚାହିଦା ଯଦି ମେସିନ୍ ମାଧ୍ୟମରେ ଆକୁ ବାହାର କରିଛନ୍ତି, ତାହେଲେ 300-500 kg ପର୍ଯ୍ୟନ୍ତ ଆମେ ଆକୁ ବିକ୍ରି କରିପାରିବା। ଯଦି ଆମେ ଇଣ୍ଡିଜିନସ୍ ମେଥଡ଼ୋଲୋଜିରେ ବା ପାରମ୍ପରିକ କୌଶଳରେ ଯଦି ଏହାକୁ ଆମେ ସୂତା ବାହାର କରିବା, ପାରମ୍ପରିକ କୌଶଳଟି ଟିକିଏ ମୁଁ ଆପଣଙ୍କୁ କହିରଖେ। ପାରମ୍ପରିକ କୌଶଳ କ'ଣ ନା, ଏଇ କଦଳୀ ଗଛର ଯେଉଁ ଭିତର ଗୁଡ଼ାକ ମଞ୍ଜାର ଉପରଭାଗ ଏବଂ ଯାହାକୁ ଆମେ ସମ୍ପୂର୍ଣ୍ଣ ଉପରିଭାଗ ସିଥ୍ ବା ବାସୁଙ୍ଗା ବୋଲି କହୁଛେ, ସେଇ ବାସୁଙ୍ଗା ଏବଂ ମଞ୍ଜାର ମଝିରେ ଯେଉଁ ଭାଗଗୁଡ଼ିକ ରହିଲା ସେ ଭାଗଗୁଡ଼ିକ ଅତ୍ୟନ୍ତ ସୁନ୍ଦର ଆପଣମାନେ ଦେଖିଥିବେ, ଏହା ଦେଖିବା ପାଇଁ ଧଳା, କୋମଳ ବା ନରମ। ଏଗୁଡ଼ିକ ଠିକ୍ ଉପଯୁକ୍ତ ପିସ୍ରେ କାଟି ତାକୁ ଗରମ ପାଣିରେ ପକାଇ ଆମେ ପ୍ରଥମେ ଧୋଇଦେବା, ତାପରେ ଏହାକୁ ଚୁଲିରେ ବସାଇ ଭଲ ଭାବେ ସିଝେଇବା। କିଛି ସମୟ ସିଝେଇ ସାରିବା ପରେ ଏଗୁଡ଼ିକୁ କାଠ ତିଆରି ବା ସିଂହ ତିଆରି ପାନିଆ ମାଧ୍ୟମରେ ଭଲ ଭାବେ କୁଣ୍ଡେଇ କୁଣ୍ଡେଇ ସେଥିରୁ ଅଳିଆ ଗୁଡ଼ିକ ବାହାର କରିଦେଲେ ଦେଖିବେ ଏଥିରୁ ଅତି ସୁନ୍ଦର ଏବଂ ଚିକ୍ଚିକ୍ କରୁଥିବା ଫାଇବର ସବୁ ବାହାରକୁ ବାହାରି ଆସିବ। ଏବଂ ଏଇ ଯେଉଁ ଫାଇବର ଏହାର ପରସେଣ୍ଟେଜଟା 2%-ରୁ ଆଉ ଟିକେ କମ୍ ହୁଏତ ହୋଇପାରେ, କିନ୍ତୁ ଏହା ଅତ୍ୟନ୍ତ ଉପଯୋଗୀ, ସିଲ୍କ ବା ଟସର ଠାରୁ ମଧ୍ୟ ଦେଖିବା ପାଇଁ ସୁନ୍ଦର ଏବଂ କୋମଳ। ଏହା ମାଧ୍ୟମରେ ଆମେ ଶାଲ୍ ବା ବିଭିନ୍ନ ଦାମୀ ଦାମୀ ବସ୍ତ୍ର ମଧ୍ୟ ତିଆରି କରିପାରିବା। ଆପଣମାନେ ଏଇଥିରୁ ଅନୁମାନ କରୁଥିବେ ଯେ ଯଦି ଗୋଟିଏ କଦଳୀ ଗଛର ମୋଟ ଓଜନ 25-30 kg ହେବ, 2% ସୂତା, ତା ମାନେ ଏଥିରୁ
25 ଦୁଣେ 50 ବା 5 କିଲୋଗ୍ରାମ ଏଥିରୁ ଓଦା ସୂତା ବାହାରିବ ଏବଂ ତାକୁ ଶୁଖେଇଦେଲେ ଯଦି ସେ 500ରୁ 1 କିଲୋ ପର୍ଯ୍ୟନ୍ତ ସୂତା ହେବ ତାହେଲେ 500ରୁ 1 କିଲୋ ପର୍ଯ୍ୟନ୍ତ ସୂତା ମାଧ୍ୟମରେ ଆମେ କେତୋଟି ଶାଲ ପ୍ରସ୍ତୁତ କରିପାରିବା ଆପଣ ବୁଝିପାରୁଥିବେ। ଯଦି ସମ୍ପୂର୍ଣ୍ଣ ଏହି କଦଳୀ ଗଛର ଫାଇବର ବା ପାରୁ ବା ସୂତାରୁ ଆମେ ଶାଲଟିଏ ପ୍ରସ୍ତୁତ କରିବା ତାହେଲେ ଗୋଟିଏ ଗଛରୁ ଆମେ ଅତି କମ୍ରେ 2ଟି ଶାଲ ତିଆରି କରିପାରିବା। ମଜୁରୀ ସହ ଯଦି ଚିନ୍ତା କରିବେ ତାହେଲେ ଏହି ଶାଲର ଦାମ ଅତି କମ୍ରେ ବଜାରରେ ଗୋଟିଏ ଶାଲକୁ 4-5 ହଜାର ଟଙ୍କାରେ ଆମେ ବିକ୍ରି କରିପାରିବା, ଯଦ୍ୱାରା ଆପଣ ଅନୁମାନ କରିପାରୁଥିବେ 200 ଟଙ୍କାର କଦଳୀ ଏବଂ 1 କିଲୋ ପର୍ଯ୍ୟନ୍ତ ସୂତା ଏହି ଦାମ ଭିତରେ କେତେ ଫରକ। ଆମେ ମୂଲ୍ୟବାନ ଜିନିଷଟାକୁ ଏପର୍ଯ୍ୟନ୍ତ ଫୋପାଡ଼ି ଆସୁଛେ, ଯାହାର ବ୍ୟବହାର ମାଧ୍ୟମରେ ଆମ ଚାଷୀ ଭାଇମାନେ, ଆମ ବୁଣାକାର ଭାଇମାନେ ଅନେକ ଲାଭବାନ ମଧ୍ୟ ହୋଇପାରିବେ। ଶ୍ରୋତାବନ୍ଧୁ, ଏହା ମାଧ୍ୟମରେ ଆମେ ଜାଣିବା ପାଇଁ ମଧ୍ୟ ପାଉଛେ ଏକ ନୂଆ ରୋଜଗାର କରିବାର ମାଧ୍ୟମ। ଏ ପର୍ଯ୍ୟନ୍ତ ଆମର ଯେଉଁ ଯୁବପିଢ଼ିମାନେ, ଯେଉଁ ଶ୍ରୋତାବନ୍ଧୁମାନେ ଏହାକୁ ଶୁଣୁଛନ୍ତି, ସେମାନେ ଯେଉଁମାନେ ଏଥିରୁ ଶିକ୍ଷା ଲାଭ କରିବା ପାଇଁ ଚାହୁଁଛନ୍ତି, କଦଳୀ ଗଛରୁ ଯେ ଏତେ ଗୁଡ଼ିଏ ଜିନିଷ ତିଆରି କରିହେବ ସେ କଥା ଆମେ ଏପର୍ଯ୍ୟନ୍ତ ହୁଏତ ଜାଣିନଥିଲେ। କିନ୍ତୁ ଆସନ୍ତୁ ଆମ ଯୁବପିଢ଼ିମାନଙ୍କୁ ଆମେ ଆହ୍ୱାନ କରିବା, ସମସ୍ତେ ଏହି ପ୍ରକାରର ବ୍ୟବସାୟରେ ନିଜକୁ ନିୟୋଜିତ କରନ୍ତୁ ଏବଂ 2 ପଇସା ରୋଜଗାର କରନ୍ତୁ। ଏହା ମାଧ୍ୟମରେ ଆମେ କ'ଣ କରିପାରିବା ନା, ଗୋଟିଏ ସାଧାରଣ କଥା ହେଉଛି ଆଜିକାଲି ଯୁଗରେ ବଜାର ଚାହିଦା ଅନୁସାରେ ପ୍ଲାଷ୍ଟିକ ବା ଫାଇବର ବା ପଲିଥିନ୍ର ଏତେ ଚାହିଦା ବଢ଼ିଯାଇଛି, ଶସ୍ତା ହେବା ଦ୍ୱାରା ଲୋକମାନେ ସେସବୁ ବ୍ୟବହାର କରି ପରିବେଶ ନଷ୍ଟ ହେଉଛି। ଏବଂ ଏହି କଦଳୀ ଗଛ ସୂତାରୁ ଯଦି ଆମେ ବ୍ୟାଗ୍ ପ୍ରସ୍ତୁତ କରିବା, ବସ୍ତ୍ର ପ୍ରସ୍ତୁତ କରିବା, ବିଭିନ୍ନ ପ୍ରକାର ପଟ୍ ବା ଆମେ ଯେଉଁ ଭୋଗେଇ ବୋଲି କହୁଥିଲେ ସେଗୁଡ଼ିକ ତିଆରି କରିପାରିବା, ଗଛ ରଖିବା ପାଇଁ ଯଦି ପ୍ଲାଣ୍ଟର ତିଆରି କରିପାରିବା, ଏସବୁଗୁଡ଼ିକ ଅତି ସହଜ ଭାବେ ଆମେ ଏପର୍ଯ୍ୟନ୍ତ ବ୍ୟବହାର କରୁଥିବା ପ୍ଲାଷ୍ଟିକ ବା ଫାଇବର ବା ପଲିଥିନ୍କୁ ରିପ୍ଲେସ୍ କରିପାରିବା, ଯଦ୍ୱାରା କି ଏହା ପରିବେଶର ସୁରକ୍ଷା ଦିଗରେ ମଧ୍ୟ କାମରେ ଆସିବ। ତତ୍ସହିତ ଆମେ ଏହି ବ୍ୟବସାୟରେ ଯେଉଁମାନେ ଲିପ୍ତ ରହିବେ ସେମାନଙ୍କୁ 2 ପଇସା ସହଜ ସାଧ୍ୟ ରୋଜଗାର ମଧ୍ୟ ଦେଇପାରିବ। ଏଗୁଡ଼ିକ ପାଇଁ ଆମ ପାଇଁ ଯେଉଁ ର ମେଟେରିଆଲ ଦରକାର ବା ଯେଉଁ କଞ୍ଚା ମାଲ ଦରକାର, ସେଥିପାଇଁ ଆମେ ବାହାରକୁ ଯିବାର ଆବଶ୍ୟକତା ନାହିଁ। ଏହା ଆମ ବାଡ଼ି ବଗିଚାରେ, ଆମ ଘର ପଛପଟେ, ଆମ ଚାଷୀ ଭାଇମାନଙ୍କ ବିଲରେ, ସବୁ ଜାଗାରେ ଏହା ଅଛି। ଏବଂ ସରଳ କଥା ବା ସହଜ କଥା ହେଉଛି, ଆମେ ଚାଷୀ ଭାଇମାନଙ୍କ ଠାରୁ ଏହା ଅତି କମ୍ ପଇସା ଦେଇ ମଧ୍ୟ ଆଣିପାରିବା, ଏହାକୁ ନେଇ ଆମେ ବ୍ୟବସାୟ ମଧ୍ୟ କରିପାରିବା। ଏତେ ସୁନ୍ଦର କଥା, ଏହି ଶିକ୍ଷା ମାଧ୍ୟମରେ ଆମେ କିପରି ଭାବେ ସୂତା ପ୍ରସ୍ତୁତ କରିବା ଏବଂ ଏହି ସୂତାରୁ ନେଇ ବିଭିନ୍ନ ଜିନିଷ କେମିତି ପ୍ରସ୍ତୁତ କରିବା, ଏହା ଏକ କେମିତି ବ୍ୟବସାୟିକ ଭିତ୍ତିରେ ହୋଇପାରିବ, ତାହା ଆମେ ଜାଣିବା ପାଇଁ ପାଇଲେ। ଶ୍ରୋତାବନ୍ଧୁ, ବ୍ୟବସାୟିକ ଭିତ୍ତିରେ ଯେଉଁମାନେ କଦଳୀ ଚାଷ କରୁଛନ୍ତି ସେମାନେ ଅନେକ ସମୟରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କାହିଁକି ନା, କଦଳୀଟି କାଟି ନେବା ପରେ କଦଳୀ ଗଛର କିଛି ଆବଶ୍ୟକତା ନଥାଏ। ଯଦି ଆମେ କଦଳୀ ଗଛକୁ ନେଇ ବ୍ୟବସାୟିକ ଭିତ୍ତିରେ ଚାଷ କରୁଛେ, ତାହେଲେ କଦଳୀ ଗଛରୁ ଗୋଟେ ମଧ୍ୟ ବ୍ୟବସାୟ କରିହେବ। ତେଣୁକରି ଏହି କଦଳୀ ଗଛଗୁଡ଼ିକ ସେ ଚାଷୀ ଭାଇମାନଙ୍କଠୁ ସଂଗ୍ରହ କରି ଆମେ ଯଦି ସୂତା ବାହାର କରିବା, ଇଏ ଯେଉଁ ଆଜିକାଲି ବା ଏବେ ବଜାରରେ ଗୋଟେ ନୂଆ ଜିନିଷ ଆସିଛି, ଗ୍ରୀନ୍ ବିଜନେସ୍, କିପରି ଭାବେ ସବୁଜିମାକୁ ନେଇ ଆମେ ବ୍ୟବସାୟ କରିପାରିବା, ଯଦ୍ୱାରା କି ପରିବେଶ ସୁରକ୍ଷା ସହିତ ନିଜ ଅଞ୍ଚଳରେ ଆମେ ଏକ ବ୍ୟବସାୟ ଆରମ୍ଭ କରିପାରିବା। କଦଳୀ ଗଛ ହେଉଛି ଗୋଟେ ସେପରି ଗଛ, ମୁଁ ଆହ୍ୱାନ କରିବି, ଯେଉଁଠି ସବୁ କମର୍ସିଆଲ ବେସିସ୍ରେ ବା ବ୍ୟବସାୟିକ ଭିତ୍ତିରେ ଚାଷୀମାନେ ଚାଷ କରୁଛନ୍ତି, ନୂଆ ଭେଞ୍ଚରଗୁଡ଼ିକ ସେଇଠି ଆରମ୍ଭ କରାଯାଇପାରିବ। ଏହି କଦଳୀ ଗଛକୁ ନେଇ ସେଥିରୁ ସୂତା ପ୍ରସ୍ତୁତ କରି ଖାଲି ଯେ ମୁଁ ଯାହା କହିଲି ମ୍ୟାଟ୍ ମ୍ୟାଟିଂ ବା ବସ୍ତ୍ର ତିଆରି ନୁହେଁ, ଅନେକ ପ୍ରକାର ସୁନ୍ଦର ଡେକୋରେଟିଭ୍ ଆଇଟମ୍ସ, କଣ୍ଢେଇ ଏବଂ ଆମ ଓଡ଼ିଶାର ଆର୍ଟିଷ୍ଟମାନଙ୍କର ହାତରୁ ତିଆରି ବିଭିନ୍ନ ପ୍ରକାର ଡେକୋରେଟିଭ୍ ଜିନିଷ, ବିଭିନ୍ନ ପ୍ରକାରର ଆର୍ଟିଷ୍ଟିକ୍ ଜିନିଷ, ଯେମିତିକି ଆମର ବଡ଼ଦିନ ପାଳନ ବେଳେ ସେଥିରୁ ଆମେ ସାଣ୍ଟାକ୍ଲଜ୍ ମଧ୍ୟ ତିଆରି କରିପାରିବା, ରାକ୍ଷୀ ସମୟରେ ଆମେ ଏଥିରୁ ରାକ୍ଷୀ ମଧ୍ୟ ତିଆରି କରିପାରିବା। ସୋ ଏଗୁଡ଼ିକ ବଜାରରେ ବିକ୍ରି ହେବା ସହିତ ଆମ ବାଡ଼ି ବଗିଚାରୁ ଅଳିଆ ସଫାରେ ମଧ୍ୟ ଆମକୁ ସାହାଯ୍ୟ କରିବ। କେତେ ସୁନ୍ଦର କଥା, ଏହାଦ୍ୱାରା ପରିବେଶର ସୁରକ୍ଷା ମଧ୍ୟ ହୋଇପାରିବ, ଏହାଦ୍ୱାରା ପ୍ଲାଷ୍ଟିକର ରିପ୍ଲେସମେଣ୍ଟ ମଧ୍ୟ ହୋଇପାରିବ ଏବଂ ଏକ ସବୁଜିମାକୁ ନେଇ କିଭଳି ଭାବେ ବ୍ୟବହାର କରାଯାଇପାରିବ ଏବଂ ସବୁଜିବାରୁ କିଭଳି ବ୍ୟବସାୟିକ ଭିତ୍ତିରେ ବ୍ୟବସାୟ କରାଯାଇ ସେଥିରୁ 2 ପଇସା ରୋଜଗାର ମଧ୍ୟ ହୋଇପାରିବ, ଏହା ଆଜିର ଆଲୋଚନାରୁ ଆମକୁ ଶିଖିବା ପାଇଁ ମିଳିଲା। ଶ୍ରୋତାବନ୍ଧୁ, ଫୋନ୍ ଯୋଗେ ଆମ ସହିତ କଥା ହେବା ପାଇଁ ଚାହୁଁଛନ୍ତି ବା ଯୋଗାଯୋଗ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହି ସଂସ୍ଥାର ଯିଏ ପ୍ରେସିଡେଣ୍ଟ ଅଛନ୍ତି ତାଙ୍କର ନମ୍ବର ମଧ୍ୟ ମୁଁ ଦେଇଦେଉଛି, 9338206154। ଆଉ ଥରେ କହିଦେଉଛି ନମ୍ବରଟି, 9339338 9338206154 2061। ତ ଏଇ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ
ଏବଂ ଏତଦ୍ ବ୍ୟତୀତ ଯଦି ମୋ ସହିତ ମଧ୍ୟ ସିଧାସଳଖ ଭାବେ କଥା ହେବା ପାଇଁ ଚାହୁଁଛନ୍ତି, କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ନମ୍ବରଟି ମଧ୍ୟ ଦେଇଦେଉଛି। ମୋ ନାଁ ହେଉଛି କାଶୀନାଥ ଜେନା। ମୋ ନମ୍ବର ହେଉଛି 9439960888 9439960888। ମହାଶୟ ଖୁବ୍ ସହଜ, ସରଳ ଏବଂ ସୁନ୍ଦର ଭାବରେ ଶିକ୍ଷାଦାନ କଲେ। ତେବେ ମହାଶୟ ଏବେ ପ୍ରଶ୍ନ ତିନୋଟି ଡାକି ଦେଉଛନ୍ତି, ଟିପିକି ରଖନ୍ତୁ। ପ୍ରଥମ ପ୍ରଶ୍ନଟି ହେଉଛି, କଦଳୀ ଗଛର ଅନ୍ୟ ନାମ କ'ଣ? ମୁଁ ଆଉଥରେ ଆପଣମାନଙ୍କୁ କହି ରଖୁଛି, ପ୍ରଶ୍ନଟି ଭଲ ଭାବେ ଶୁଣନ୍ତୁ, କଦଳୀ ଗଛର ଅନ୍ୟ ନାମଟି କ'ଣ? ଦ୍ୱିତୀୟ ପ୍ରଶ୍ନ ହେଉଛି, କଦଳୀ ଗଛର ଉପରି ଭାଗ, ଆଉଥରେ କହି ରଖୁଛି, କଦଳୀ ଗଛର ତିନି ଭାଗ ଥାଏ, ଭିତର ଭାଗ, ମଧ୍ୟ ଭାଗ ଓ ଉପରି ଭାଗ। ଏ ଯେଉଁ କଦଳୀ ଗଛର ଉପରି ଭାଗର ନାଁ କ'ଣ, ବା ଆମେ ତାକୁ କ'ଣ କହିଥାଏ? ଆଜିର ତୃତୀୟ ପ୍ରଶ୍ନଟି ହେଉଛି, କଦଳୀ ଗଛରେ କେତେ ପ୍ରତିଶତ ପର୍ଯ୍ୟନ୍ତ ସୂତା ଥାଏ? ତୃତୀୟ ପ୍ରଶ୍ନ ହେଉଛି, କଦଳୀ ଗଛରେ କେତେ ଭାଗ ପର୍ଯ୍ୟନ୍ତ ସୂତା ଥାଏ? ପ୍ରଶ୍ନ ତିନୋଟି ତ ଲେଖି ସାରିବେଣି, ଏବେ ଆଉ ଡେରି ନକରି ଏହାର ଠିକ୍ ଉତ୍ତର ଲେଖି ଆମ ପାଖକୁ ସାତ ଦିନ ମଧ୍ୟରେ ଚିଠି ପଠାନ୍ତୁ। ଆମର ଠିକଣା ହେଲା ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମ ମାର୍ଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ କଟକ, ପିନ୍ 75301। ଶ୍ରୋତାବନ୍ଧୁ, ଗତ 24 ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମରେ ଶିକ୍ଷାଦାନର ବିଷୟ ଥିଲା ଲାଭଜନକ ବରଗୁଡ଼ି ଚାଷ। ଶିକ୍ଷାଦାନ କରିଥିଲେ ରୋଜାଲିନ ମହାନ୍ତ। ଶିକ୍ଷାଦାନ ଶେଷରେ ମହାଶୟା ଯେଉଁ ପ୍ରଶ୍ନ ତିନୋଟି ଡାକି ଦେଇଥିଲେ ତାର ଠିକ୍ ଉତ୍ତର ଏବେ କହି ରଖୁଛନ୍ତି। ମୋର ପ୍ରଥମ ପ୍ରଶ୍ନଟି ଥିଲା, ବରଗୁଡ଼ି ଚାଷ କରିବାକୁ ହେଲେ ଏକର ପ୍ରତି କେତେ ବିହନ ଦରକାର ପଡ଼ିଥାଏ? ତେବେ ତାର ସଠିକ୍ ଉତ୍ତର ହେଉଛି, ଯଦି ଆମେ ବର୍ଷା ଦିନେ ଚାଷ କରୁଛୁ 5-6 kg ପ୍ରତି ଏକର, ଏବଂ ଖରାଦିନିଆ ଚାଷ କଲେ 8-10 kg ପ୍ରତି ଏକର ବିହନ ଦରକାର ପଡ଼ିଥାଏ। ତେବେ ମୋର ଦ୍ୱିତୀୟ ପ୍ରଶ୍ନଟି ଥିଲା, ବରଗୁଡ଼ି ଚାଷରେ ସାଧାରଣତଃ କେଉଁ ପୋକ ଅଧିକ କ୍ଷତିକାରକ ହୋଇଥାଏ? ତେବେ ମୁଖ୍ୟତଃ ଦୁଇଟି ପୋକ ବେଶୀ କ୍ଷତିକାରକ ସାବ୍ୟସ୍ତ ହୋଇଥାନ୍ତି। ପ୍ରଥମଟି ହେଉଛି ଯୌ ପୋକ ଓ ଛୁଇଁବିନ୍ଧା ପୋକ। ତେବେ ମୋର ତୃତୀୟ ପ୍ରଶ୍ନ ଥିଲା, ଯୌ ପୋକର ନିରାକରଣ କିପରି କରିବା? ତେବେ ଶ୍ରୋତାବନ୍ଧୁ ଜାଣିନିଅନ୍ତୁ, ତାର ସଠିକ୍ ଉତ୍ତର ହେଉଛି, ଯୌ ପୋକର ନିରାକରଣ କରିବା ପାଇଁ ଆମକୁ ଥାଇମେଥକ୍ସାମ 80 ପ୍ରତି ଏକର ସ୍ପ୍ରେ କରିବା, କିମ୍ବା ଇମିଡାକ୍ଲୋପ୍ରିଡ 50 ml ପ୍ରତି ଏକର ଆମେ ସ୍ପ୍ରେ କରିବା। ଯୌ ଶ୍ରୋତା ଭାଇ ଓ ଭଉଣୀମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ଲେଖିଛନ୍ତି, ସେମାନେ ହେଲେ ପ୍ରଫୁଲ୍ଲ କୁମାର ପଣ୍ଡା, ଗ୍ରାମ ମିଟୁଆଣୀ, ପୋଷ୍ଟ 12, ଭାୟା ଖଣ୍ଡପଡ଼ା, ଜିଲ୍ଲା ନୟାଗଡ଼। ଆପଣ ହେଲେ ଦିବ୍ୟଲୋଚନ ଭାରିମଲ୍ଲ, ଗ୍ରାମ ପୋଷ୍ଟ ମୋଟା, ଭାୟା ଜଙ୍କିଆ, ଜିଲ୍ଲା ଖୋର୍ଦ୍ଧା। ଏବଂ ଆପଣ ହେଲେ ଅଞ୍ଜୁ ଦାସ, ପାରେଶ୍ୱର ସାହି, ଷ୍ଟେସନ ବଜାର, କଟକ। ଯାହା ହେଉ ଶ୍ରୋତାବନ୍ଧୁ, ଆପଣମାନେ ଠିକ୍ ଉତ୍ତର ଲେଖି ଆମ ପାଖକୁ ଚିଠି ପଠାଉଥିବାରୁ ଆପଣମାନଙ୍କୁ କୃଷି ଶିକ୍ଷା ପରିବାର ତରଫରୁ ଅନେକ ଅନେକ ଧନ୍ୟବାଦ। ମେରି ମାଟି ମେରା ଦେଶ, ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମାତୃଭୂମିକୁ ପ୍ରଣାମ ଏବଂ ବୀରମାନଙ୍କ ବନ୍ଦନାର ଅଭିଯାନ, ଯାହାକୁ ଜନଭାଗିତା ପରିଣତ କରିଛି ଗୋଟିଏ ମହା ଅଭିଯାନରେ, ଦେଶର ପ୍ରତ୍ୟେକ ବ୍ଲକ ଏବଂ ଗ୍ରାମ ସ୍ତରରେ ଅମୃତ କଳସରେ ଘରୁ ଘରୁ ସଂଗ୍ରହ କରାଯାଇଛି ମାଟି ଓ ଚାଉଳ, ଯାହା ଏବେ ପହଞ୍ଚିବ ଦେଶର ରାଜଧାନୀ ଦିଲ୍ଲୀର କର୍ତ୍ତବ୍ୟ ପଥରେ, ଯେଉଁଠି ଏହି କଳସରେ ନିର୍ମିତ ହେବ ଅମୃତ ମହୋତ୍ସବ ସ୍ମାରକ। ଆସନ୍ତୁ ଏହି ସଫଳ ଅଭିଯାନକୁ କରିଦେବା ଐତିହାସିକ। ମେରି ମାଟି ମେରା ଦେଶ। ଶ୍ରୋତାବନ୍ଧୁ, ଆଜି ତ ସମୟ ହୋଇଗଲାଣି। ତେବେ ଆଜିର ଆକାଶବାଣୀରୁ କୃଷି ଶିକ୍ଷା କାର୍ଯ୍ୟକ୍ରମକୁ ଏଇଠି ରଖି ରହୁଛୁ। ନମସ୍କାର।